ହଉଛି କଣ ନୋ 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 ଦୁଷ୍ଟ ନାହିଁ हेलो एंड नमस्कार मुझ स्वागतिका आपंक बहुत सारा स्वागत करुच्ची मो चेल मैंने ब्लग स्वागतिका फ्रेंड्स आपत अच्छा भल अच्छा ना आशा करुच्ची आपत भल थे आशी भी थी फ्रेंड्स एवं हूँ राति 11:10 एत रात आम मैंने सब कौन मत देखते लक्ष्मी को तो जमा लुद ना ये भी एमती कौन मुह एम ଏମିତି କଣ ମୁହଁ କରୁଛି ଏଟା କଣ ଭଲ ଦେଖାଯାଉଛି କି କଣ ଖେଳ ହଉଛି ଗାଡି ଏଟା ଗୋଟେ ଗାଡି ତାର ନୂଆ ଗାଡି ଆସିଛି ଲକ୍ଷ୍ମୀର ଗାଡି ଭଲ ଲାଗୁଛି ଲକ୍ଷ୍ମୀ लकी की बहुत गरम तार के सार्ट न थाए आज पैंटे अच्छे सार्ट न था कौन कुआ गल खेल हई हई शोबानी कि शोबानी लकी ରାତି ହେଲାଣି ଆଉ ଆମମାନଙ୍କୁ ଆଉ ନିଦ ନାହିଁ ନିଦ ଆସିଲାଣି ଟିକେ ଟିକେ ଆସିଲାଣି କି ନାହିଁ ହେ ଲକି ଲକି କି ନିଦ ନାହିଁ ଲକି ମୋତେ ନିଦ ନାହିଁ ହଁ ମୋତେ ବି ନିଦ ନାହିଁ ମୋତେ ନିଦ ନାହିଁ କି ଲକି କି ବି ନିଦ ନାହିଁ ଲକି ଖେଳରେ ବ୍ୟସ୍ତ କୁଆଡ଼େ କୁଆଡ଼େ ଚଢ଼ୁଛ କୁଆଡ଼େ ଶୋଇବେ ମାଡ଼ ବଡ଼ ହେଲେଣି ଫ୍ରେଣ୍ଡସ୍ ମାନଙ୍କୁ କୁହ ଗୁଡ୍ ନାଇଟ୍ କଣ ହଉଛି କଣ ହଉଛି ଆରେ କଣ ହଉଛି କଣ ନୂଆ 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 ଦୁଷ୍ଟ ନାହିଁ ଓକେ ଫ୍ରେଣ୍ଡସ୍ ଏବେ ତ ନିଦ ଲାଗିଲାଣି ଆଉ ଶୋଇବାକୁ ଅଛି ତାର ସକାଳେ ଏକ୍ଜାମ୍ ଅଛି ତ ଫ୍ରେଣ୍ଡସ୍ ଆମେ ଯାଉଛୁ ଶୋଇବୁ ଆଉ ଭିଡ଼ିଓଟି ଆପଣମାନେ କେମିତି ଲାଗିଲା କମେଣ୍ଟ ନିଶ୍ଚୟ ଜଣାଇବେ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସେୟାର ଆଉ ସବସ୍କ୍ରାଇବ୍ ବି କରିବେ ତାହେଲେ ଫ୍ରେଣ୍ଡସ୍ ଆଜି ପାଇଁ ଏତିକି ରହୁଛି ପୁଣି ଦେଖାହବ ଆଉ ଗୋଟେ ବ୍ଲଗ୍ରେ ବାଏ ଗୁଡ୍ ନାଇଟ୍ ଲକି ଗୁଡ୍ ନାଇଟ୍ ଗୁଡ୍ ନାଇଟ୍